ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି। ମୁଁ ସମାପିକା ଆପଣମାନଙ୍କୁ ହୃଦୟର ଗଭୀର କୃତଜ୍ଞତାର ସହିତ ସ୍ୱାଗତ କରୁଛି ଆମର ନୂତନ ଚ୍ୟାନେଲ ସାଇ ଦିବ୍ୟ ବାର୍ତ୍ତାର ପଞ୍ଚମ ଦିବସକୁ। ଆମେ ଅତି ସୁନ୍ଦର ଭାବରେ 4 ଦିନ ଧରି ଶିଖିଥିଲୁ, ପ୍ରେମ ହିଁ ଈଶ୍ୱର, ସେବା ହିଁ ପରମ ଧର୍ମ, ସତ୍ୟର ଶକ୍ତି ଏବଂ କ୍ଷମା ହିଁ ମହାନତା। ଆଜିର ଆମର ବିଷୟବସ୍ତୁ ହେଉଛି କୃତଜ୍ଞତାର ମହିମା, ଦ ଗ୍ଲୋରି ଅଫ ଗ୍ରାଟିଟ୍ୟୁଡ। ଭଗବାନ ଶ୍ରୀ ସତ୍ୟ ସାଇ ବାବାଙ୍କର ଏହି ଆନନ୍ଦଦାୟକ ଶିକ୍ଷା। ସ୍ୱାମୀ କୁହନ୍ତି, କୃତଜ୍ଞତା ହିଁ ପ୍ରାର୍ଥନା। ଈଶ୍ୱର ଆମକୁ ଯାହା ଦେଇଛନ୍ତି, ସବୁ ପାଇଁ ଆମେ କୃତଜ୍ଞତା ଜଣାଇବା ଉଚିତ। ଯଦି ତୁମର ରୁମାଲଟିଏ ତଳେ ପଡ଼ିଯାଇଥାଏ ଏବଂ ସେହି ରୁମାଲଟିଏ କେହି ଉଠାଇ ଦିଏ, ତେବେ ତୁମେ ତାକୁ ଧନ୍ୟବାଦ କହୁଛ। ସେ ତାଙ୍କର ରୁମାଲ ଦେଇନାହାନ୍ତି, ତୁମର ରୁମାଲଟି ଦେଇଛନ୍ତି। ତଥାପି କାହିଁକି ଧନ୍ୟବାଦ କହୁଛ? ଏହା ହେଉଛି କୃତଜ୍ଞତା। ଏହିପରି ଈଶ୍ୱର ପଞ୍ଚ ମହାଭୂତ ସୃଷ୍ଟି କରିଛନ୍ତି। ଆମେ ଏଥିପାଇଁ କଣ କୃତଜ୍ଞତା ଜଣାଉଛୁ? କୃତଜ୍ଞତା ମାନେ କଣ? ଭଗବାନ କୁହନ୍ତି, କୃତଜ୍ଞତା ହେଉଛି ଯାହା ପାଇଛୁ ତାହାର ମୂଲ୍ୟ ବୁଝିବା, ଯେଉଁମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ସବୁବେଳେ ମନେ ରଖିବା, ଛୋଟ ଛୋଟ ସୁଖ ପାଇଁ ଆନନ୍ଦିତ ହେବା, ଜୀବନର ପ୍ରତ୍ୟେକ ଦିନ ପାଇଁ ଧନ୍ୟବାଦ ଦେବା। କୃତଜ୍ଞତାର ତିନୋଟି ସ୍ତର ହେଉଛି। ପ୍ରଥମଟି ହେଉଛି ମନୁଷ୍ୟଙ୍କ ପ୍ରତି କୃତଜ୍ଞତା, ମାତା ପିତା, ଗୁରୁ, ବନ୍ଧୁ, ପରିବାର ସମସ୍ତଙ୍କ ପ୍ରତି। ଦ୍ୱିତୀୟଟି ହେଉଛି ପ୍ରକୃତି ପ୍ରତି କୃତଜ୍ଞତା, ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ପାଣି, ପୃଥିବୀ, ପଞ୍ଚ ମହାଭୂତଙ୍କ ପ୍ରତି। ତୃତୀୟଟି ହେଉଛି ଈଶ୍ୱରଙ୍କ ପ୍ରତି କୃତଜ୍ଞତା, ଜୀବନ, ସ୍ୱାସ୍ଥ୍ୟ, ସୁଖ, ଶାନ୍ତି ସବୁ ପାଇଁ। ସ୍ୱାମୀ କୁହନ୍ତି, କୃତଜ୍ଞତା ହେଉଛି ସର୍ବୋଚ୍ଚ ଗୁଣ। ଏହା ଅନ୍ୟ ସମସ୍ତ ଗୁଣର ମୂଳ। କୃତଜ୍ଞତା କଲେ କଣ ହୁଏ? ମାନସିକ ଲାଭ କିପରି ମିଳେ? ମନରେ ଆନନ୍ଦ ଆସେ, ନକାରାତ୍ମକ ଭାବନା ଦୂର ହୁଏ, ଚାପ କମିଯାଏ, ଚିନ୍ତା ଓ ଦୁଶ୍ଚିନ୍ତା ହ୍ରାସ ପାଏ, ଆତ୍ମବିଶ୍ୱାସ ବଢେ, ନିଜକୁ ଆମେମାନେ ଧନ୍ୟ ଅନୁଭବ କରୁ। ଆଧ୍ୟାତ୍ମିକ ଲାଭ କଣ ମିଳେ? ଈଶ୍ୱରଙ୍କ ସହିତ ଆମେ ସଂଯୋଗ ଦୃଢ କରିଥାଉ, ପ୍ରାର୍ଥନା ଗଭୀର ହୋଇଯାଏ, ଅହଙ୍କାର କମିଯାଏ ଓ ନମ୍ରତା ବଢିଯାଏ। ସାମାଜିକ ଲାଭ କଣ ମିଳେ? ସମ୍ପର୍କଟି ମଧୁର ହୁଏ, ଲୋକେ ତୁମକୁ ପ୍ରେମ କରିବାକୁ ଲାଗନ୍ତି, ସମାଜରେ ସମ୍ମାନ ବଢେ। ସ୍ୱାମୀଙ୍କ ଉଦାହରଣଟିଏ ହେଲା, ଥରେ ସ୍ୱାମୀ ହର୍ସିଲ ହିଲ୍ସରେ ଥିଲେ। ଗୋଟିଏ ବଳଦକୁ ଦେଖି ସେ ତାକୁ ଆଶୀର୍ବାଦ କଲେ ଓ ଧନ୍ୟବାଦ ଦେଲେ, କାରଣ ସେ ପ୍ରତ୍ୟେକ ଦିନ ପାହାଡ ଉପରକୁ ପାଣି ବୋହି ନେଉଥିଲା। ଏହିପରି କୃତଜ୍ଞତା ବ୍ୟକ୍ତିତ୍ୱର ସବୁଠାରୁ ସୁନ୍ଦର ଅଳଙ୍କାର। ଦୈନିକ ଜୀବନରେ କୃତଜ୍ଞତା କିପରି କରିବେ? ସକାଳୁ ଉଠିବା ମାତ୍ରେ, ହେ ସ୍ୱାମୀ, ମୋତେ ନୂତନ ଦିନ ପାଇଁ ଧନ୍ୟବାଦ। ଖାଇବା ସମୟରେ ଅନ୍ନଦାତା, ରାନ୍ଧଣାକାରୀ, କୃଷକଙ୍କୁ ମନେ ମନେ ଧନ୍ୟବାଦ। କାମ କରିବା ସମୟରେ କାମ ପାଇଁ, ସାମର୍ଥ୍ୟ ପାଇଁ କୃତଜ୍ଞତା। ଶୋଇବା ପୂର୍ବରୁ ଆଜି ଯାହା ଯାହା ପାଇଲି ସବୁ ପାଇଁ ଧନ୍ୟବାଦ। କୃତଜ୍ଞତା କିପରି ଅଭ୍ୟାସ କରିବେ? ପ୍ରତିଦିନ ତିନୋଟି କଥା ଲେଖନ୍ତୁ ଯାହା ପାଇଁ ଆପଣ କୃତଜ୍ଞ। କାହାର ସାହାଯ୍ୟ ପାଇଲେ ସଙ୍ଗେ ସଙ୍ଗେ ଧନ୍ୟବାଦ ଦିଅନ୍ତୁ। ପରିବାରକୁ ପ୍ରତିଦିନ କୁହନ୍ତୁ ସେମାନେ କେତେ ବିଶେଷ। ପ୍ରକୃତି ସୌନ୍ଦର୍ଯ୍ୟ ଦେଖିଲେ ମନେ ମନେ ଧନ୍ୟବାଦ ଦିଅନ୍ତୁ। ମନେ ରଖନ୍ତୁ, ଯେତେ ଅଧିକ କୃତଜ୍ଞତା ଦେବେ, ସେତେ ଅଧିକ ଖୁସି ଓ ଶାନ୍ତି ପାଇବେ। ଆସନ୍ତୁ ଗୋଟିଏ କୃତଜ୍ଞତା ଧ୍ୟାନ କରିବା। ଆଖି ବନ୍ଦ କରି ଗଭୀର ନିଶ୍ୱାସ ନିଅନ୍ତୁ। ମନେ ମନେ କୁହନ୍ତୁ, ମୁଁ ମୋ ଜୀବନ ପାଇଁ ସବୁବେଳେ କୃତଜ୍ଞ। ମୁଁ ମୋ ସ୍ୱାସ୍ଥ୍ୟ ପାଇଁ କୃତଜ୍ଞ। ମୁଁ ମୋ ପରିବାର ପାଇଁ କୃତଜ୍ଞ। ମୁଁ ମୋ ବନ୍ଧୁମାନଙ୍କ ପାଇଁ କୃତଜ୍ଞ। ମୁଁ ଖାଦ୍ୟ, ପାଣି, ଘର ପାଇଁ ମଧ୍ୟ କୃତଜ୍ଞ। ମୁଁ ସୂର୍ଯ୍ୟ, ଚନ୍ଦ୍ର, ପବନ ପାଇଁ କୃତଜ୍ଞ। ମୁଁ ଭଗବାନ ଶ୍ରୀ ସତ୍ୟ ସାଇ ବାବାଙ୍କ ଆଶୀର୍ବାଦ ପାଇଁ ମଧ୍ୟ କୃତଜ୍ଞ। ହୃଦୟ ଖୋଲି କୁହନ୍ତୁ, ହେ ସ୍ୱାମୀ, ତୁମେ ମୋତେ ଯାହା ଦେଇଛ ସବୁ ପାଇଁ ହଜାର ହଜାର ଧନ୍ୟବାଦ। ମୋ ହୃଦୟ କୃତଜ୍ଞତାରେ ପରିପୂର୍ଣ୍ଣ। ଆଖି ଖୋଲନ୍ତୁ, ଅନୁଭବ କରନ୍ତୁ ଏହି ଶାନ୍ତି ଓ ଆନନ୍ଦ। ତେଣୁ ଭାଇ ଭଉଣୀମାନେ, ଆଜିର ମୁଖ୍ୟ କଥା ହେଲା, କୃତଜ୍ଞତା ହିଁ ପ୍ରାର୍ଥନା। ଏହା ଜୀବନକୁ ଆନନ୍ଦମୟ କରିଦିଏ। ଯଦି ଏହି ବାର୍ତ୍ତା ଆପଣଙ୍କ ମନକୁ ଛୁଇଁଲା, ତେବେ ତେବେ ଲାଇକ୍ କରନ୍ତୁ ଯଦି କୃତଜ୍ଞତାର ମହତ୍ଵ ବୁଝିଲେ। ସବସ୍କ୍ରାଇବ କରନ୍ତୁ ଦୈନିକ ଆଧ୍ୟାତ୍ମିକ ଶିକ୍ଷା ପାଇଁ। କମେଣ୍ଟରେ ଲେଖନ୍ତୁ ଆଜି କାହା ପାଇଁ ସବୁଠାରୁ କୃତଜ୍ଞ ଅନୁଭବ କଲେ। ସେୟାର କରନ୍ତୁ ସମସ୍ତ ପ୍ରିୟଜନ ମାନଙ୍କ ସହିତ। ଆସନ୍ତାକାଲି ପୁଣି ମିଶିବା ଧୈର୍ଯ୍ୟର ଶକ୍ତି ସହିତ। ମୁଁ ଆପଣ ସମସ୍ତଙ୍କ ପ୍ରତି ଅତ୍ୟନ୍ତ କୃତଜ୍ଞ ଏହି ଆଧ୍ୟାତ୍ମିକ ଯାତ୍ରାରେ ଆମ ସହିତ ରହିଥିବା ପାଇଁ। ସାଇରାମ। କୃତଜ୍ଞତାର ସହିତ ଜୀବନ ଯାପନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନୋ। ଜୟ ସାଇରାମ।